ମଞ୍ଜିଲି ସାଥୀ ଦେଖ ତମେ କହୁଥିଲ ତମେ ଏ ପୁରା ଉଦ୍ୟାନକୁ ବୁଲି ଯିବା ପାଇଁ ଇଚ୍ଛା ପ୍ରକାଶ କରିଛ। ହଁ ତାହେଲେ ଦେଖ ଏଇଟା ଦେଖ ମୁଁ ତୁମକୁ ନେଇକି ଆସି ଯାଇଛି ସେଇ ଫୁଲ ଉଦ୍ୟାନକୁ। ଆଲୋ ଦେଖ ନା এই দেখা এই ফুল উদ্যানটা ବହୁତ ସୁନ୍ଦର ଲାଗୁଛି ସାଥୀ। ସତରେ ହଁ ଦେଖୁନା ନୀଳି ନାଲି ହଳଦିଆର ରଙ୍ଗର ଫୁଲ ଫୁଟୁଛି। ସତରେ ସେ ଫୁଲରେ ଭ୍ରମରମାନେ କେମିତି ଗୁଣୁଗୁଣୁ ହୋଇ ଚୁମନ ମାରୁଛନ୍ତି। ଏ ସାଥୀ ସତରେ ଦେଖିବାକୁ ଏଇ ଫୁଲ ଉଦ୍ୟାନ ବହୁତ ସୁନ୍ଦର। ଦେଖ ଏଇ ଫୁଲ ଉଦ୍ୟାନରେ ଆମେ ଟିକେ ଟିକେ ନା ହେଇକି ଗପସପ କରି ଆମେ ଚାଲିଯିବା ଆମ ରାଜ୍ୟକୁ। ଠିକ ଅଛି ସାଥୀ କୁହ। ଗୋଟେ କଥା କହିବି ଆଲୋ କୁହ ନା ତାହେଲେ ଶୁଣ। ଏ ସାଥୀ ଆସ ପ୍ରେମ କୁଞ୍ଜେ ମୋ ଜୀବନର ସାଥୀ ପ୍ରେମ ତରଙ୍ଗରେ ଦୁହେଁ ଯିବା ଭାସି ଭାସି। ପ୍ରେମ ତୁଝେ ମୋ ଜୀବନର ସାଥୀ ପ୍ରେମ ତରଙ୍ଗରେ ତୁମେ ଯିବା ଭାସି ଉଡ଼ି ଉଡ଼ି ବୁଲୁଥିବା ଦୁହେଁ ପ୍ରଜାପତି ଉଡ଼ି ଉଡ଼ି ବୁଲୁଥିବା ଦୁହେଁ ପ୍ରଜାପତି ଆସ ପ୍ରେମ ତୁଝେ ମୋ ଜୀବନର ସାଥୀ ପ୍ରେମ ତରଙ୍ଗରେ ତୁମେ ଯିବା ଭାସି ଭାସି। साथी तुम्हें मोरा शंखा तुम्हें सिंदूर तुम्हें मोहरा मंदिरा तुम्हें मोरा दीप तुम्हें मोछाती तुम्हें मोगरा हारा तुम्हें मोरा संग तुम्हें सिंदूर तुम्हें मोहरा मंदिरा तुम्हें मोरा दीप तुम्हें मोछाती तुम्हें मोगरा हारा सत जनम रे अमति बाती हाथी सत तारिया रे आमे तुम्हें जीवा भाती तुम्हें मरा तुम्हारा तुम्हें प्रजापति तुम्हें मरा तुम्हारा तुम्हें प्रजापति आता प्रेम तुझे मधुबन साथी प्रेम तरंगरे आमे तुम्हें जीवा भाती।
ଫୁଲା ଉଦ୍ୟାନରେ ନାନା ଜାତିର ଫୁଲ ଫୁଟିଛି କିନ୍ତୁ ଯେତେ ଫୁଲଠାରୁ ଆଉ ଗୋଟେ ଫୁଲ ଦେଖୁନ ସତରେ ସେଇ ଫୁଲ ନା ବହୁତ ସୁନ୍ଦର ଲାଗୁଛି ଦେଖ ସେଇ ଫୁଲଟା ମତେ ତୋଳିକି ଆଣିଦିଅ ନା ମୁଁ ମୋ ଘରେ ସଜେଇବି ଆଲୋ ହଁ ତମେ କୋଉ ଫୁଲ କଥା କହୁଛ? ତମେ ଦେଖିପାରୁନ ଏ ସାଥୀ ମୁଁ ସେଇ ଫୁଲ କଥା କହୁଛି ସେଇ ଗୋଲାପ ଫୁଲ କଥା କହୁଛି ତମେ ମତେ ସେଇ ଫୁଲ ଆଣିକି ମୋ ଘରେ ସଜେଇ ଦିଅ ନା ଆରେ ତାମାନେ ତମେ ସେଇ ଗୋଲାପ ଫୁଲ କଥା କହୁଛ? ହଁ ସାଥୀ ଠିକ ଅଛି ତମେ ଯେତେବେଳେ କହୁଛ ସେ ଗୋଲାପ ଫୁଲଟା ତମକୁ ଭାରି ପସନ୍ଦ ବୋଲି ତାହେଲେ ସେ ଫୁଲଟା ତମ ପାଇଁ ମୁଁ ନେଇକି ଆସିବି। ଠିକ ଅଛି ଯାଅ ତମେ ସେଇ ଫୁଲଟା ନେଇକି ଆସ ତମେ ନେଇକି ଆସିଲେ ମୁଁ ମୋ ଘରେ ଭାଇ ଏ କଣ କରୁଛୁ କଣ କରୁଛି ମାନେ ତମକୁ କଣ ଦେଖାଯାଉନି? ଦେଖାଯାଉଛି ଆମେ ପରେ ସେ ଫୁଲଟାକୁ ତୋଲୁଛୁ। ସେଥିପାଇଁ ତ କହୁଛି ଯେ ସେ ଫୁଲ କାହିଁକି ତୋଳୁଛୁ ଆରେ କାହିଁକି ନା ସେଇ ଫୁଲଟା ମୋ ପ୍ରେମିକାକୁ ପସନ୍ଦ ଆସିଛି ଆଉ ସିଏ କହୁଛି ସେଇ ଫୁଲଟା ସେ ତା ଗଭାରେ ଲଗେଇବ ସେଇଥିପାଇଁ ମୁଁ ସେ ଫୁଲକୁ ତୋଲୁଥିଲି। ହେଲେ ତମେ କିଏ? ତମେ ଏମିତି ଆମକୁ ପଛପଟ ଡାକିଲ କାହିଁକି? ଭାଇ ଦେଖ ସର୍ବପ୍ରଥମେ ସେ ଫୁଲ ମୁଁ ନିଜେ ଦେଖିଛି ଆଉ ମୋ ହାତ ନ ପାଇବାରୁ ମୁଁ କୌଣସି ସାହାଯ୍ୟ କରିବି ବୋଲି ସେ ସାହାଯ୍ୟ ମୁଁ ଲୋଡ଼ା କରୁଛି କଣ କହିଲ ସେଇ ଫୁଲ ତମେ ଦେଖିଛ ଏତେ ଆଉ ସଫେଇ ମିଠାକୁ ଆଣିଗଲା ସର୍ବପ୍ରଥମେ ମୁଁ ସେଇ ଫୁଲ ଦେଖିଛି ଆଉ ସେଇ ଫୁଲ ମୋ ସାଥୀକୁ କହିବାରେ ସେ ମତେ ତୋଳିକି ଆଣି ଦଉଛନ୍ତି ଆଚ୍ଛା ହଁ ମିଛ କହୁଛି ତମେ ମିଛ କହୁଛ ହେଲା ମୁଁ ନା ସେଇ ଫୁଲକୁ କେତେବେଳେ ମୁଁ ପସନ୍ଦ କରିଛି ଆରେ ହଁ ତ ସେ ଠିକ କହୁଛି। ତମେ ତ ଏବେ ଆସିଲ ଆମେ ତ କେତେ ଆଗରୁ ଏ ଜାଗାରେ ପହଞ୍ଚି ସାରିଥିଲୁଣି ଆଉ ଆମେ ସେ ଫୁଲ ତୋଳୁଥିବା ସମୟରେ ତମେ ଏମିତି ପଛପଟ ଡାକିବା ଉଚିତ ନୁହେଁ। ଦେଖ ଭାଇ ମୁଁ ମିଛ କହୁନି ସେ ଫୁଲ ମୋ ବଡ଼ ଭାଇକୁ ଦେବା ପାଇଁ ମୁଁ ଇଚ୍ଛା କରିଥିଲି ତେଣୁକରି ସେ ଫୁଲ ମୁଁ ନିଜେ ତାକୁ ଦେଖିଥିଲି ଆଉ ମୋ ହାତ ନ ପାଇବାରୁ ଯେମିତି ହେଲେ ମତେ ସେଇ ଫୁଲ ତମେ ଆଣିକି ଦିଅ ମତେ ନା ସେଇ ଫୁଲ ପସନ୍ଦ ହେଇଛି ଆରେ ଠିକ ଅଛି ତମେ କାହିଁକି ଚିନ୍ତା କରୁଛ ମୁଁ ପରା ସେଇ ଫୁଲ ତମ ପାଇଁ ନେଇକି ଆସିବି। ତାହେଲେ ଶୀଘ୍ର ଯାଇକି ସେଇ ଫୁଲ ଆଣି ଦଉନ ଠିକ ଅଛି ଆଲୋ ହଁ ରୁହ ମୁଁ ନେଇକି ଆସୁଛି। ଠିକ ଅଛି ବାବା ଯାଅ ଶୀଘ୍ର ସେଇ ଫୁଲ ନେଇକି ଆସ ଭାଇ ଟିକେ ଶୁଣ ଦେଖ ଭାଇ ମୁଁ ମିଛ କହୁନି ମୁଁ ସତ କହୁଛି ସେ ଫୁଲ ପ୍ରଥମେ ମୁଁ ଦେଖିଛି ଦେଖ ତମେ ବାରମ୍ବାର ଗୋଟେ କଥାଟା କହିଯାଉଛ ଯେ ସେ ଫୁଲଟା ପ୍ରଥମେ ତମେ ଦେଖିଛ ତମେ ଯେତେବେଳେ ସେଇ ଫୁଲ ଦେଖିଥିଲ ନା କାହିଁକି ତୋଳିକି ଘରକୁ ନ ନେଲ ଆରେ ବାବା ମୋ ହାତ ପାଇଲେ ନାହିଁ ସେଥିପାଇଁ କହୁଛି ଠିକ ଦେଖ ଅଛି ଠିକ ଅଛି ତମେ ଏମିତି ଏଇଠି ଛିଡା ରୁହ ସେ ଫୁଲଟା ଆମେ ତୋଳିକି ନଉଛୁ ହେଲା ତମେ ଏମିତି ଖାଲି ଦେଖିନ ଏଇମତିନି ହଁ ସାଥୀ এই নিয়ম সেই ফুলটা তমে পছন্দ ଦେଖ ତମେ ତୋଳିକି ଆଣିନା ତମେ କିନ୍ତୁ ମୋ ଭାରି ସଜେଇ ଦବନି ନିଜେ ସଜେଇ ଦିଅ ঠিক ଅଛି କେମିତି ଦେଖାଗଲା ଏଥର ଖୁସି ତ ହଁ ସାଥୀ ଏଥର ନା ମୁଁ ବହୁତ ଖୁସି ଠିକ ଅଛି ଯେତେବେଳେ ସେ ଫୁଲ ଆପଣ ତୋଳିଛନ୍ତି ତାହେଲେ ମୁଁ ଆଉ ଅନ୍ୟ ଫୁଲ ଖୋଜିକି ମୁଁ ବଡ଼ ଭାଇଙ୍କ ପାଖକୁ ଚାଲିଯିବି ମୁଁ ଆସୁଛି ଭାଇ ରହିଲା ଟିକେ ଶୁଣିଲ କଣ ହେଲା ଭାଇ
ଆଚ୍ଛା ତମେ କିଏ? ତମକୁ ତ ଏ କାରଣ ଆଖପାଖ ମଧ୍ୟରେ କେବେ ବି ଆମେ ଦେଖିନଥିଲୁ। ତମେ ଏଠାକୁ ନୂଆ ବୁଲିବା ପାଇଁ ଆସିଛ ବୋଧେ? ହଁ ଭାଇ, ମୁଁ ବୁଲିବାକୁ ନୁହଁ, ମୁଁ ବଡ଼ ଭାଇକୁ ଖୋଜିବା ପାଇଁ ଆସିଛି। ଆଉ ଆପଣଙ୍କ ରାଜ୍ୟରେ ମୁଁ ପ୍ରଥମ ଥର ଆସିଛି। ପ୍ରଥମ ଥର ପାଇଁ ଆସିଛ? ହଁ ଭାଇ। ଆଚ୍ଛା, ହେଲେ ତମେ ତମ ବଡ ଭାଇକୁ ଖୋଜିବା ପାଇଁ ଆସିଛ? ହଁ। କଣ ତମେ ତମ ବଡ ଭାଇକୁ ପାଇଗଲଣି ନା ଆଉ ଆଗକୁ ଯାଇକି ଖୋଜିବ? ନା ଭାଇ, ଏପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ମୋ ମନ କହୁଛି ତାଙ୍କୁ ଆଜି ମୁଁ ନିଶ୍ଚୟ ପାଇଯିବି। ଓ ଠିକ ଅଛି, ହେଲେ ତମେ ଯିବା ପୂର୍ବରୁ ତମେ ତମ ଠିକଣା ଟିକେ ମତେ କହିଦେଇକି ଚାଲିଯାଅ। ଠିକ ଅଛି, ଯେତେବେଳେ ଆପଣ ମୋ ଠିକଣା ମାଗୁଛନ୍ତି ତାହେଲେ କହୁଛି। ଠିକ ଅଛି, ମୁଁ କୁହ ତାହେଲେ। ମୁଁ ସେ ଅବତୀ ରାଜ୍ୟର ରାଜକୁମାର ରଞ୍ଜନ ନାମ ମୋହନ। କଣ କହିଲ କଣ କହିଲ? ଆଉ ଥରେ କହିଲ। ମୁଁ ହଉଛି ସେ ଅବତୀ ରାଜ୍ୟର ରାଜକୁମାର ରଞ୍ଜନ। ଆଚ୍ଛା, ତାମାନେ ତାମାନେ ତମେ ହେଉଛ ଅବଧୀ ରାଜ୍ୟର ରାଜକୁମାର ରଞ୍ଜନ? ହଁ, ଆମ ପିତାଙ୍କ ନାମ ହଉଛି ସୁରେନ୍ଦ୍ର କେଶରୀ। ଦେଖ ତମେ ସତ କହୁଛ ତ? ଭାଇ, ମୁଁ କାହିଁକି ତମ ପଇସା କହିବି? ହି ଭଗବାନ, ତାମାନେ ତାମାନେ ତମେ ହେଉଛ ରଞ୍ଜନ। ହଁ। ଆଉ ତମେ ଚାଲି ଆସିଛ ତମ ବଡ ଭାଇକୁ ଖୋଜିବା ପାଇଁ। ହଁ। ଦେଖ ମୁଁ ଗୋଟେ କଥା କହୁଛି, କୁହ। ତମେ ଯେତେ ଖୋଜିଲେ ମଧ୍ୟ ତମେ ତମ ବଡ ଭାଇକୁ ପାଇବନି। କିନ୍ତୁ କାହିଁକି ତମେ କାହିଁକି? କାହିଁକି ଏମିତି କଥା କହୁଛ? କାହିଁକି ନା ଆଚ୍ଛା ଛାଡ, ମୁଁ ଯଦି ତମ ବଡ ଭାଇକୁ ଖୋଜିବାରେ ତମର ସାହାଯ୍ୟ କରେ। ତମେ ଦେଖିଛ ମୋ ବଡ ଭାଇକୁ? ତାହେଲେ ଦେଖିଛି। ମତେ ଟିକେ ଦୟାକରି କହିଦିଅ କୋଉଠି ଅଛି ସିଏ? ଭାଇ, ତମ ବଡ ଭାଇର ସବୁ ଠିକଣା ମତେ ଜଣା। ସତ କହୁଛ? ହଁ। ତାହେଲେ ଅବଶ୍ୟ ବିଳମ୍ବ ନ କରି ଚାଲ ଭାଇ, ମତେ ଟିକେ ସାହାଯ୍ୟ କର। ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଭାଇ, ଠିକ ଅଛି, ତାମାନେ ତମେ ତମ ବଡ ଭାଇକୁ ଦେଖିବା ପାଇଁ ଜୋରରେ ଉତ୍କଣ୍ଠା ପ୍ରକାଶ କରିଛ ନା? ହଁ ଭାଇ, ବହୁତ ଦିନ ହେଲା ମୋ ବଡ ଭାଇକୁ ଦେଖିନି। ଆଉ ମୁଁ ତାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ସେଥିପାଇଁ ମୁଁ ତାକୁ ନ ଖୋଜିବି ତ ଆଉ ଖୋଜିବି କାହାକୁ? ତମ ଚେହେରା ଦେଖି ଜଣା ପଡୁଛି ଯେ ତମେ ତମ ବଡ ଭାଇକୁ କେତେ ଖୋଜିଛ। ତାହେଲେ ଦେଖିବ ତ ତମ ବଡ ଭାଇକୁ? ହଁ ଭାଇ। ଆଚ୍ଛା, ଦେଖିବା ପୂର୍ବରୁ ମୋ ମୁହଁରୁ ତା ନାଁ ଶୁଣିଯାଅ। ଠିକ ଅଛି, କହି ଦେଖ। କହିଦେବି। ହଁ, ତମ ବଡ ଭାଇର ନାଁ କଣ ଥିଲା? ତମ କହିଦେବ। ବଡ ଭାଇର ନାଁ ଥିଲା ମଦନ, ଏଇଆ ତ? ମୋ ବଡ ଭାଇଙ୍କ ନାମ ତମେ କେମିତି ଜାଣିଲ? ମୁଁ କେମିତି ଜାଣିବି? ଆରେ ମୁଁ ସେ ଆଉ କେହି ନୁହେଁ, ମୁଁ ହଉଛି ତୋର ସେଇ ହତଭାଗା ବଡ ଭାଇ ମଦନ ରେ ଭାଇ। ମୁଁ ହଉଛି ତୋର ସେଇ ହତଭାଗା ବଡ ଭାଇ ମଦନ। ଏଇନାକି ତମେ ଇଏ କଣ କହୁଛ? ତମ ଭାଇ ସେମାନେ ଆଉ ତାଙ୍କ ଭାଇ ତମେ? ହଁ ହେଲେ କେବେ ବି ତମ ଆଗରେ କହିନଥିଲ? ଏ ଭାଇ ଦେଖ, ଯୋଉ ସମୟରେ ତୁ ଆଉ ମୁଁ ଛୋଟଟେ ହେଇଥିଲୁ ଆଉ ଗୁରୁକୁଲ ଆଶ୍ରମରେ ପଢୁଥିଲୁ, ସେଇ ସମୟରେ ହିଁ ସେ ଆଶ୍ରମ ଛାଡି ଆଉ ତତେ ଛାଡି ଘରକୁ ଚାଲି ଆସିଥିଲି। ଆଉ ତାପରେ ଆମ ଘରକୁ ଆସି ସାରିଲା ପରେ ମୋ ସହିତ କଣ ସବୁ ଘଟିଥିଲା ସେୟା ତ ତୁ ଜାଣିପାରିଥିବୁ। ହଁ ତତେ ଭାଇ। ଆଉ କହିବାର ଆବଶ୍ୟକ ପଡିବନି। ତାହେଲେ ତମେ ହଉଛ ମୋ ବଡ ଭାଇ? ହଁ, ଆଉ ହେ ପ୍ରଭୁ ଜଗନ୍ନାଥ, ଆଜି ତମ ମୋ ଡାକ ଶୁଣିପାରୁଛ ପ୍ରଭୁ। ଆଉ ମୋ ଭାଇକୁ ମୋ ପାଖକୁ ଫେରେଇ ଆଣିଛ। ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ। ଏ ଭାଇ, ହଁ ଭାଇ। ତୁ ଏତେ ବଡ ହେଇଗଲୁ ମୁଁ ତତେ ଦେଖି ଚିହ୍ନି ପାରୁନଥିଲି। ତୁ ଯଦି ତୋ ନାଁ ଠିକଣା ଯଦି ମତେ କହିନଥାନ୍ତୁ ତାହେଲେ ମୁଁ ତତେ
ଏବେ ମଧ୍ୟ ଚିହ୍ନି ପାରିନଥାନ୍ତି। ସତ କହୁଛ ଭାଇ? ହଁ ରେ ଭାଇ। ସତରେ ସେ ତମ ଭାଇ? ହଁ ମଜୁ, ସତରେ ସେ ହେଉଛି ମୋ ସାନ ଭାଇ। ପିଲାଟି ଦିନରୁ ଆମେ ଆମେ ଅଲଗା ହେଇଯାଇଛୁ। ସେ ମତେ ଦେଖିନଥିଲା ଆଉ ମୁଁ ତାକୁ ଦେଖିନଥିଲି। ଏବେ ସେ ଏତେ ବଡ ହେଇଗଲା ପରେ ମୁଁ ତାକୁ କେମିତି ଚିହ୍ନି ପାରିବି ଆଉ ସେ ମତେ କେମିତି ଚିହ୍ନି ପାରିବ? ଭଲ ହେଲା ସାଥୀ, ସେଇ ଭଗବାନ ତମ ଦି ଜଣଙ୍କୁ ଆଜି ଏଇଠି ମିଳେଇ ଦେଇଛନ୍ତି। ଏ ଭାଇ, ହଁ ଭାଇ। ଏତେ ଦିନ ଏତେ ବର୍ଷ ବିତିଗଲା ପରେ ତତେ ଆଜି ଦେଖୁଛି। ତୁ ତ କେତେ ବଡ ହେଇଗଲୁଣି ରେ। ହଁ ଭାଇ, ମୁଁ ବି ତମକୁ ଚିହ୍ନି ପାରୁନଥିଲି, କିନ୍ତୁ ଆପଣ କହିଲେ ପରେ ମୁଁ ଚିହ୍ନି ପାରୁଛି ଆଉ ମତେ ବିଶ୍ୱାସ ହଉଛି ଯେ ତମେ ହିଁ ମୋ ବଡ ଭାଇ ବୋଲି। ହେଲେ ଭାଇ, ମତେ ଟିକେ ତମ ବନ୍ଧନ ନେବ ନା? ଆରେ ଭାଇ, ଆ ଏ ଭାଇ, ତୋର ମୋର ଶରୀର ସିନା ଦୁଇ, କିନ୍ତୁ ଆମ ଦି ଜଣଙ୍କ ଆତ୍ମା ତ ଗୋଟିଏ ରେ ଭାଇ। ଗୋଟିଏ ଆତ୍ମା ତୋର ମୋହର, ଗୋଟିଏ ରକ୍ତେ ଗଢ଼ା ଶରୀର। ଭାଇ ଭାଇ ଗୋଟିଏ ଆତ୍ମା ତୋର ମୋହର, ଗୋଟିଏ ରକ୍ତେ ଗଢ଼ା भाई, ହଁ ଭାଇ। জীবনটা রাস্তা বলে আমি তো